ଗୋଟେ ଜିନିଷ ଯେଉଁଟା ପିଲାଦିନେ ମୁଁ ସବୁଠାରୁ ଅଧିକ ମିସ୍ କରିଥିଲି, ମା ହେବା ପରେ ସେ କାମଟା କରିବା କେବେ ବି ଭୁଲିନି। ନମସ୍କାର, ଆପଣ ସମସ୍ତଙ୍କୁ ମୋ ମିନି ବ୍ଲଗ୍କୁ ପୁଣି ଥରେ ବହୁତ ସାରା ସ୍ୱାଗତ। ମା ଯେହେତୁ ଟିଚର୍ ଥିଲେ, ଘରକୁ ଫେରିଲା ବେଳକୁ ସବୁବେଳେ ତାଙ୍କର ବହୁତ ଦାୟିତ୍ୱ ଥାଏ। ଆଉ ସେତେବେଳେ ସମୟରେ ହାଉସ୍ ହେଲ୍ପ ବି ନଥିଲେ ଯେ କେଉଁ ଜିନିଷ କାହା ଉପରେ ଡେଡିକେଟ୍ କରିଦେଇ ପାରିବେ। ତ କେବେ ବି ଏମିତି ସ୍କୁଲରୁ ଫେରି ମା ହାତରୁ ଖାଇବା ତ ମୋ ଜୀବନର ଗୋଟେ ସବୁଠୁ ବଡ଼ ସ୍ୱପ୍ନ ଥିଲା। ଯେବେ ନିଜେ ୱାର୍କିଂ ଥିଲି, ତ ଏଇ ଜିନିଷକୁ ନେଇକି କେଉଁଠି ନା କେଉଁଠି ମୋ ମନରେ ବି ବହୁତ ଦୁଃଖ ଥିଲା। ଫୁଲ୍ ଟାଇମ୍ ୱାର୍କରୁ ଯେତେବେଳେ ଘରୁ କାମ କରିବା ଷ୍ଟାର୍ଟ କଲି, ସେବେଠୁ ସେ ଆଶାଟାକୁ ମୁଁ ସବୁବେଳେ ପୂରଣ କରି ଚାଲେ। ମୋ ଛୁଆଙ୍କୁ ସ୍କୁଲରୁ ଫେରିଲା ବେଳକୁ ସେତିକି ଆଟେନସନ୍, ଯେଉଁଟା ତାଙ୍କ ପୁରା ଦିନଭରର ସବୁ ଥକାନକୁ ମେଣ୍ଟେଇ ଦିଏ। ଆପଣ ବି ଯଦି ଗୋଟେ ୱାର୍କିଂ ମମ୍, କେବେ ନା କେବେ ଏଇ ଜିନିଷକୁ ତ ନିଶ୍ଚୟ ଅନୁଭବ କରିଥିବେ। ସବୁବେଳେ ଘରର ଫିନାନ୍ସିଆଲ ସ୍ଥିତିକୁ ଦେଖିବା, ତା ସହିତ ଛୁଆଙ୍କୁ ଦେଖିବା, ନିଜ କ୍ୟାରିୟରକୁ ଦେଖିବା, ଫ୍ୟାମିଲିକୁ ଠିକ୍ ରଖିବା, ଗୋଟେ ଲେଡ଼ିଜ୍ ପାଖରେ ଏତେ ସାରା ଚ୍ୟାଲେଞ୍ଜିଂ ଜିନିଷ ଥାଏ। ଜୀବନରେ କୌଣସି ଗୋଟେକୁ ଚୁଜ୍ କରିଦେବା କାହା ପକ୍ଷରେ ସମ୍ଭବ ନୁହେଁ। ନା ଛୁଆଙ୍କୁ ଇଗ୍ନୋର କରିହୁଏ, ନା ଘରର ସ୍ଥିତିକୁ ଇଗ୍ନୋର କରିହୁଏ, ନା ନିଜର ପରିସ୍ଥିତିକୁ, ନିଜର କ୍ୟାରିୟରକୁ ଇଗ୍ନୋର କରିହୁଏ, ନା ସ୍ୱାମୀଙ୍କ ସାଥକୁ ଇଗ୍ନୋର କରିହୁଏ। କୌଣସି ଜିନିଷକୁ ଇଗ୍ନୋର କରାଯାଇପାରିବନି। ସବୁକୁ ବାଲାନ୍ସ କରି ନିଜର ଡିସିସନ୍ ନିଜର ସିଚୁଏସନ୍ ହିସାବରେ ନେବାକୁ ପଡ଼େ। ଦିନ ଥିଲା, ସ୍ତ୍ରୀମାନେ କେବଳ ଘର କାମ କରୁଥିଲେ ଆଉ ପୁରୁଷମାନେ ବାହାରର। କିନ୍ତୁ ଏବେ ତ ପରିସ୍ଥିତି ଆଉ ସମାନ ହେଇକି ନାହିଁ ନା। ସ୍ତ୍ରୀମାନେ ଏବେ ଫିନାନ୍ସିଆଲି ଯେତିକି ରେସ୍ପନ୍ସିବିଲିଟି ନେଉଛନ୍ତି, ସ୍ୱାମୀମାନେ ବି ଆରମ୍ଭ କଲେଣି ଘରର କାମରେ ହାତ ବଢ଼େଇବା। ଆଉ ସେଇଥିରେ ହିଁ ଗୋଟେ ପରିବାର ସୁନ୍ଦର ହୁଏ। ଗୋଟେ ସ୍ତ୍ରୀ ବିନା ଗିଲ୍ଟରେ ତା ଅଫିସକୁ ଯାଇପାରେ। ତ ଆପଣଙ୍କ ପକ୍ଷରେ ଏଇ ଜିନିଷ କେତେ ଦୂର ସତ ହେଇପାରିଛି, ନିହାତି କମେଣ୍ଟ କରି ଜଣେଇବେ। ମୁଁ ଜାଣିଛି ରିଆଲିଟି ବହୁତ ଅଲଗା। ଆଉ ନିଶ୍ଚିତ କମେଣ୍ଟରେ ଲେଖି ଜଣେଇବେ କି ଆପଣଙ୍କୁ ଆପଣଙ୍କ ଜିନ୍ଦଗି କେତେ ବାଲାନ୍ସିଂ ଲାଗେ। ଆଉ ଯଦି ନ ଲାଗୁଛି, କେବେ ମୋ ସହିତ କଥା ହେଇ ଦେଖନ୍ତୁ। ନିହାତି କମେଣ୍ଟ ସେକ୍ସନରେ ଆମେ ସମସ୍ତେ ବହୁତ ସାରା ଭଲ ପାଇବା ସ୍ପ୍ରେଡ଼ କରିବା। ଯଦି ମୋ ସହିତ କନେକ୍ଟ ହେଇ ରହିବାକୁ ଚାହୁଁଛନ୍ତି, ଆମ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।